ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆମେ ଶୁଣିବା ପୁରୀ ଶ୍ରୀ ଜଗନ୍ନାଥ ଧାମ ବିଷୟରେ। ଭାରତ ଭୂମି ଧର୍ମ, ସଂସ୍କୃତି ଓ ଆଧ୍ୟାତ୍ମିକତାର ଏକ ପବିତ୍ର ଦେଶ। ଏହି ଦେଶରେ ଅନେକ ପ୍ରସିଦ୍ଧ ତୀର୍ଥସ୍ଥଳ ରହିଛି, କିନ୍ତୁ ସେଗୁଡ଼ିକ ମଧ୍ୟରେ ପୁରୀ ଶ୍ରୀ ଜଗନ୍ନାଥ ଧାମ ଏକ ଅଦ୍ୱିତୀୟ ସ୍ଥାନ। ଏହା କେବଳ ଓଡ଼ିଶାର ଗୌରବ ନୁହେଁ, ସମଗ୍ର ଭାରତ ଏବଂ ବିଶ୍ୱର ଭକ୍ତମାନଙ୍କ ପାଇଁ ଏକ ଅପାର ଆସ୍ଥାର କେନ୍ଦ୍ର। ପୁରୀ ଶ୍ରୀ ଜଗନ୍ନାଥ ଧାମ ହିନ୍ଦୁ ଧର୍ମର 4 ଧାମ ମଧ୍ୟରୁ ଗୋଟିଏ। ଅନ୍ୟ 3 ଧାମ ହେଲେ ବଦ୍ରିନାଥ, ଦ୍ୱାରକା ଓ ରାମେଶ୍ୱରମ୍। ଧାରଣା ଅନୁଯାୟୀ ଜୀବନରେ ଏହି 4 ଧାମ ଦର୍ଶନ କରିଲେ ମୋକ୍ଷ ପ୍ରାପ୍ତି ହୁଏ। ସେହି କାରଣରୁ ପୁରୀକୁ ମୋକ୍ଷ କ୍ଷେତ୍ର ବୋଲି ମଧ୍ୟ କୁହାଯାଏ। ଶ୍ରୀ ଜଗନ୍ନାଥ ମନ୍ଦିରର ଇତିହାସ ପ୍ରାୟ 1000 ବର୍ଷ ପୁରୁଣା। ଏହି ଭବ୍ୟ ମନ୍ଦିର 12ଶହ ଶତାବ୍ଦୀରେ ଗଙ୍ଗବଂଶୀ ରାଜା ଅନନ୍ତବର୍ମନ ଚୋଡ଼ଗଙ୍ଗଦେବଙ୍କ ଦ୍ୱାରା ନିର୍ମାଣ ହୋଇଥିଲା। କଳିଙ୍ଗ ସ୍ଥାପତ୍ୟ କଳାର ଏହା ଏକ ଅଦ୍ଭୁତ ନମୁନା। ମନ୍ଦିରର ଉଚ୍ଚତା, ଶିଳ୍ପକଳା, ଖୋଦା କାମ ଓ ଗଠନ ଦେଖିଲେ ଆଜି ମଧ୍ୟ ଲୋକମାନେ ଆଶ୍ଚର୍ଯ୍ୟଚକିତ ହୋଇଯାଆନ୍ତି। ଏହି ମନ୍ଦିରରେ ଭଗବାନ ଶ୍ରୀ ଜଗନ୍ନାଥ, ତାଙ୍କ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ମୂର୍ତ୍ତି ରୂପେ ପୂଜା କରାଯାଏ। ଏହି ମୂର୍ତ୍ତିଗୁଡ଼ିକ କାଠରେ ତିଆରି, ଯାହା ସାରା ବିଶ୍ୱରେ ଅନନ୍ୟ। ପ୍ରତି 12 ବର୍ଷରୁ 19 ବର୍ଷ ମଧ୍ୟରେ ନବକଳେବରର ଉତ୍ସବ ମାଧ୍ୟମରେ ଏହି ମୂର୍ତ୍ତିଗୁଡ଼ିକ ପରିବର୍ତ୍ତନ କରାଯାଏ, ଯାହା ଜୀବନ ଓ ମୃତ୍ୟୁର ଦାର୍ଶନିକ ଅର୍ଥକୁ ପ୍ରକାଶ କରେ। ପୁରୀ ଶ୍ରୀ ଜଗନ୍ନାଥ ଧାମର ସବୁଠାରୁ ପ୍ରସିଦ୍ଧ ଉତ୍ସବ ହେଉଛି ରଥଯାତ୍ରା। ପ୍ରତିବର୍ଷ ଆଷାଢ଼ ମାସରେ ଆୟୋଜିତ ଏହି ଉତ୍ସବରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ବିଶାଳ ରଥରେ ବସି ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ଲକ୍ଷ ଲକ୍ଷ ଭକ୍ତ ରଥର ଦଉଡ଼ି ଟାଣି ନିଜକୁ ପୁଣ୍ୟବାନ ମନେ କରନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିରର ମହାପ୍ରସାଦ ସାରା ଭାରତରେ ପ୍ରସିଦ୍ଧ। ଏହି ପ୍ରସାଦ ମାଟି ହାଣ୍ଡିରେ ପକାଯାଏ ଏବଂ ଆନନ୍ଦ ବଜାରରେ ସମସ୍ତେ ସମାନ ଭାବେ ଗ୍ରହଣ କରନ୍ତି। ଏଠାରେ ଧନୀ, ଗରିବ, ଉଚ୍ଚ ନୀଚ, ଜାତି ଧର୍ମର କୌଣସି ଭେଦଭାବ ନାହିଁ। ଏହା ଶ୍ରୀ ଜଗନ୍ନାଥଙ୍କର ସର୍ବଜନୀନ ପ୍ରେମ ଓ ସମତାର ବାର୍ତ୍ତାକୁ ପ୍ରତିବିମ୍ବିତ କରେ। ପୁରୀ ସହର କେବଳ ଧାମ ପାଇଁ ନୁହେଁ, ପୁରୀ ସମୁଦ୍ର ତଟ ପାଇଁ ମଧ୍ୟ ପ୍ରସିଦ୍ଧ। ସମୁଦ୍ରର ଗର୍ଜନ, ଶୀତଳ ପବନ ଓ ଆଧ୍ୟାତ୍ମିକ ପରିବେଶ ମନକୁ ଅସୀମ ଶାନ୍ତି ଦେଇଥାଏ। ଅନେକ ଭକ୍ତ ଧାମ ଦର୍ଶନ ସହ ସମୁଦ୍ର ସ୍ନାନ କରି ନିଜ ଆତ୍ମାକୁ ପବିତ୍ର କରନ୍ତି। ଶ୍ରୀ ଜଗନ୍ନାଥ ଧାମ ଓଡ଼ିଆ ସଂସ୍କୃତି, ପରମ୍ପରା, ସାହିତ୍ୟ ଓ ସଙ୍ଗୀତର ମୂଳ ଆଧାର। ଭଗବାନ ଶ୍ରୀ ଜଗନ୍ନାଥ କେବଳ ଓଡ଼ିଆଙ୍କ ଦେବତା ନୁହେଁ, ସେ ସମଗ୍ର ବିଶ୍ୱର ନାଥ। ସମାପ୍ତିରେ କହିପାରିବା, ପୁରୀ ଶ୍ରୀ ଜଗନ୍ନାଥ ଧାମ କେବଳ ଗୋଟିଏ ତୀର୍ଥସ୍ଥଳ ନୁହେଁ, ଏହା ଭକ୍ତି, ପ୍ରେମ, ସମତା ଓ ମାନବିକତାର ଜୀବନ୍ତ ପାଠଶାଳା। ଯେଉଁମାନେ ଏଠାକୁ ଆସନ୍ତି ସେମାନେ କେବଳ ଭଗବାନଙ୍କ ଦର୍ଶନ ନୁହେଁ, ଆତ୍ମିକ ଶାନ୍ତି ଓ ଆନନ୍ଦ ନେଇ ଫେରନ୍ତି। ଜୟ ଜଗନ୍ନାଥ।